ନାଇଁ ସେ ଗାଁରେ ଅଛି। Baby, hold your breath. ପୋଡ଼ା ହେଉଛି। तेरे पास जो आऊं तो होश उड़ा दूंगा सच में. Baby, wait a sec. ରିସିଭ୍ କରୁନୁ। तुझे नहीं है पता है कितना मजा मेरे टच में. I know you want it, I know you need it. ପତ୍ର ପୋଡ଼ା तेरी आंखों में लिखा है सब कुछ, baby I can read it. ଏଠି ସବୁ ସାମି ସାର ଆମେ ଗୋଟିଏ थोड़ा सीधा साधा मुंह में थोड़ा सा हम bad girl, baby I'm a bad boy, can you be my bad girl? କୋଉଠି କହିଲୁ? Baby I'm a bad boy, can you be my bad girl? ଏ ଶଳା Hi, रहता baby hi, I-S-T-A-Y-F-L-Y, fly, जैसे helicopter yo, I'm so sick, कोई बुलाओ डॉक्टर को, सब cash, no checks, मैं चुप रहूं swag करे मेरा flex, मूड में आ गया baby तो तेरे boyfriend के आगे लगा दूंगा X. Boy, I'm down with you, तूने ले लिया ये दिल, तुझसे दूरी बनाए रखना, boy अब हो गया मुश्किल. Boy, I'm down with you, तूने ले लिया ये दिल, तुझसे दूरी बनाए रखना, boy अब हो गया मुश्किल. तू है fire, मैं हूँ gasoline boy, take me higher, you know what I mean boy. मैं भी बिल्कुल तेरे जैसी mad girl, I know you're a bad boy, I can be your bad girl. Baby I'm a bad boy, can you be my bad girl? ଶୁକ୍ରବାର ସାରା ଆଜି ଗୋଟେ ଆମର ନୂଆ ଜିନିଷ କରିବା, ଯେମିତି ଆମେ ଚିଲିକାରେ ମାଛ ପୋଡ଼ିକି ଖାଉ, ପଖାଳ ଭାତରେ ନର୍ମାଲି ମାଛ ପୋଡ଼ାକୁ ରସୁଣ ଲଙ୍କା ଲୁଣ ଦଳିକି ଖାଇଦେଉ, ସେମିତି ଆଜି ଚିଲିକା ଷ୍ଟାଇଲରେ ଆଜି ଗୋଟେ ମାଛ ପୋଡ଼ା କରିବା। ଆଉ ଆଜି ଖାଇବା ଭାତନି ଆଉ ତ ଅନିଲ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଆମର ପୋହଳା ମାଛ ଆଣିଥିଲୁ। ପୋହଳା ମାଛକୁ କାତି ଛଡ଼େଇକି ତାକୁ ଟିକେ ଟିକେ ଦାଗ ଦେଇଥିଲୁ, ଗାରେଇ ଦେଇଛୁ। ଆଉ ତା ଭିତରେ ମସଲା ହାଙ୍କା ପୁରା ଭଲସେ ଲଗେଇ ଦେଇଛୁ। କଦଳୀ ପତ୍ରରେ ତାକୁ ଗୋଳେଇକି ଚୁଲିରେ ପୋଡ଼ା ଚାଲିଛି। ଆଉ ଏଠି ଆମର ଅଛନ୍ତି ଆମ ପାଖରେ ଅନିଲ ସାର୍, ପବିତ୍ର ସାର୍। ଅନିଲ ସାର୍ ଆମର ସବୁ ମାଷ୍ଟର ଆଉ ଏଠି ଆମର ଲିଟିଲ ହିରୋ ଅଛି ଗୁଡୁ। ସାର୍ ଆମର ଏଠି ଚୁଲି ଜାଳିଆରେ ବ୍ୟସ୍ତ। ଆଉ ମ୍ୟାଡାମ ତ ଆମକୁ ସବୁ କ୍ଷେତ୍ରରେ ହେଲ୍ପ କରନ୍ତି, ଆଉ ଆଜି ବି ହେଲ୍ପ କରନ୍ତି ଆଉ କରୁଛନ୍ତି। ଆଉ ଏଇଠି ଆମର ଚିନ୍ମୟ ସାର୍ ବିଜି ଅଛନ୍ତି। ସାର୍ କାହା ସାଙ୍ଗରେ ବିଜି ବୋଧେ ଆମର ରହିଗଲା, ପୁରା ଲାଗିଗଲା ଚୁଲି। ମାଛ ପତ୍ରରେ ଘୋଡ଼ି ହେଇକି ପୁରା ରହିଯାଇଛି ଚୁଲି ଉପରେ। ଆଉ ଗୋଟେ ମାଛ ପୁଣି ତା ସାଇଡ଼ରେ ଯିବ, ସୂତା ବନ୍ଧା ଚାଲିଛି ତାକୁ। ଏଟାକୁ ମଧ୍ୟ ସୂତା ବଢ଼େଇକି ପୁରା ପ୍ୟାକ୍ କରାହେଇଛି ତାକି ସେ ମଝିରୁ ଖୋଲି ନଯାଏ। ଏଠି ଆଉ ଗୋଟେ ମାଛ ବନ୍ଧା ଚାଲିଛି, ତା ସାଇଡ଼ରେ ପୁଣି ଥୁଆ ହୋଇଯିବ। ଚିନ୍ମୟ ସାର୍ କିନ୍ତୁ ପୋହଳା ମାଛ ଖାଇବେନି, ତାଙ୍କୁ ଟିକେ ଖାଲି ପିସ୍ ମାଛ ଭଲ, ରୋହି ମାଛ। ଗୋଟେ ସାଧାଳିଆ ଲୋକଟା ଏଇଟା। ଏଠି ଗୋଟେ ଫେଜ୍ ଫାଷ୍ଟ ଫେଜ୍ ଆମର ସରିଯାଇଛି। ପତ୍ର ପୋଡ଼ା ପୋହଳା ମାଛ ଆଉ ଦୁଇଟା ପଡ଼ିଛି, ଏଠି ଚାଲିଛି। ଆଉ 4 ପିସ୍ ପଡ଼ିଛି। खुल गया अरे काटा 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 आउथरे बांधिया पड़ियो ना ना हां किछि बांधिया दरकार नहीं, तास पड़ी जियो पता कोन ये चुली माछ पोड़ा चलची। आ चुली रे माछ पोड़ी खाइबार मजा गोटे नियारा। आ सर कोन कहबे सते आज मने पड़ुची गां रे माछ पोड़ी खाइला बेला चुली रे। पवित्र सर आप माछ पोड़ा खाइबे तो आगुरु केबे खाइछंदी ना नहीं? आज्ञा हम खाइछ ना बहुत थर खाइछंदी। आज खाइबे ताले
ମାଛପଡ଼ା ବହୁତ ଦିନ ପରେ ଖିଆ ହବ। ହଁ ହଁ ଆଫ୍ଟର ଲଙ୍ଗ ଟାଇମ୍। ଏଇ ରାଜେଶ ସାର୍ କହୁଛନ୍ତି ମୁଁ ନହେଲେ ତ କିଛି ହବନି ଆଉ ଏ ନିଜେ ମନକୁ ଜଳିଲା ସାର୍ କହୁଛନ୍ତି ମୁଁ ଜାଳିଲାଠୁ ଜଳିଲା କି ଲୋକ। କେତେ ସମୟ ବସିକି ମାନେ ଖେଞ୍ଚି ଖେଞ୍ଚି ଜଳେଇକି ଚାଲିଛି ସରିଲା ପରେ ଆଉ ଦେଖିବା କେମିତି କ'ଣ ପ୍ରିପାରେସନଟା ହଉଛି ମାଛଟା ତାର ଲୁକ୍ଟା କେମିତି କେମିତି ଦେଖାଯାଉଛି ତାର କଲରଟା। ସେଟା ଜଳୁଥିଲା ପୁରେଇ ଦିଏ ସେଟା ଜଳୁ। ଇଏ ଓଦାଟା କାଢି ଦିଅନ୍ତୁ ଏଇ